ବର୍ତ୍ତମାନ ଦେଖନ୍ତୁ ମାମା ଘରଙ୍କ ଅଟା ଚୁଡ଼ିରେ ଉତରି ଜାଳଟା ବାହାର କର ବର୍ତ୍ତମାନ କ୍ଷୀର ଆମେ ଜଲ୍ଦି ଜଲ୍ଦି ବେବିଟି ରେଣ୍ଡମ୍ ଜାଳ ପକାଉଛନ୍ତି ଫିର୍ ବି ଧୂଆଁ କରୁଛନ୍ତି ବିଲେଇ ବି ଅପେକ୍ଷା କରୁଛି ଆଇଟମ୍ ହେଉଛି ଆଉ କଟା ଯିବ ଖିରି ପାଇଁ ଚାଉଳ ସିଟି ମାରି ସାରିଲାଣି ବେବି ଏଠିକି ଆସ ଆପଣମାନେ ଯେତେବେଳେ କ୍ଷୀରି ବନେଇବେ ଚାଉଳକୁ ଭାଜିକି ଟିକେ ସିଟି ମାରିଦେବେ ମାରିଦେଲେ ଜଲ୍ଦି ଜଲ୍ଦିରେ କ୍ଷୀରି ହେଇଯିବ ଆମେ ସେପଟେ କ୍ଷୀର ବସେଇ ଦେଇଛୁ ମାମା ପାଇଁ ମାମା ଆଜି ସ୍ପେଶାଲ କ୍ଷୀରି ଭାଉଜ ବନେଇ ମାମା କହିବେ କ'ଣ ହେଲା କ୍ଷୀରି ଯଦି ଭଲ ହେଲା ଭାଉଜଙ୍କ ନା କ୍ଷୀରି ଯଦି କିଛି ଏପଟେ ସେଟା ମାମାଙ୍କ ନା ଆସ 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 ବର୍ତ୍ତମାନ ସବୁ ଗୋଟେ ନେଇ ଦେଖି ଦିଅ ଛୁଆ ବର୍ତ୍ତମାନ ଉଠିଲେ ବାବା ବାବା ଟିକେ ହାଏ କରିଦିଅ ବର୍ତ୍ତମାନ କ୍ଷୀରରେ ଚାଉଳ ପଡ଼ିଗଲା ଆଉ ଅଳ୍ପ ସମୟ ଭିତରେ ମାମା କରୁଥିଲେ ଭିଡିଓ କରି ବୋଲିକି ହାତରୁ ଛୁଟି ମାମା କ୍ଷୀର ବନଉଥିଲେ ଭିଡିଓ କରିବି ବୋଲି ତାଙ୍କ ହାତରୁ ଛୁଟି ଏଟା କାହାକୁ ମାରୁଛୁ ନା କିଛି ଆଜି ଆମର ପୁରୀ ହବ ମାମା ବନେଇଛନ୍ତି ଆପଣ ସେଇଟା ଖାଇବେ କ୍ଷୀରି ବସିଛନ୍ତି ବଡ ଭାଉଜ କ୍ଷୀରି ବସିଛନ୍ତି ଆଉ ମାମା ଆମର ରୁଟି ବେଲୁଛନ୍ତି ପୁରୀ ବେଲୁଛନ୍ତି ସରି ଆଇ ଏମ୍ ସରି କ୍ରିକେଟ୍ ଦଳ ଏଇ ପ୍ରୋସେସରେ ଅଟା ଦଳିଲେ ପୁରୀ ଏଇ ପ୍ରୋସେସରେ ଅଟା ଦେଲେ ପୁରୀଟା ହବ ତାକୁ ତେଲ ଦେବେ ତମେ କେମିତି କଣ କଲ ମାମା ଜୀ ଆଜ୍ଞା ଭଲ ହ୍ୟାଲୋ ଆପଣ ମାନେ ହସିବେ ନା ପାଣି ପଶେଇ ଦିଏ ପାଣି ଗୁଡା କିଛି ମାତ୍ରାରେ ଲୁଣ କିଛି ପାଣି କେତେ କିଲୋମିଟର କହିଲା
ପାଣି କେତେ ଲିଟର ବୋଇଲା? ଦୁଇ ଲିଟର ଆଜ୍ଞା। ଅଳ୍ପ ଅଳ୍ପ କରି ସାଧା ପାଣି ୱାଟର ନା ଡିଷ୍ଟିଲ ୱାଟର କି ୱାଟର ବୋଇଲା? ବୁଢ଼ା ବୋଇଲା ଅଳ୍ପ ଅଳ୍ପ ପାଣି ମିଶା ହେଲା ଚକଟା ହେଲା। ପୁରୀ ପାଇଁ ତେଲ ଆବଶ୍ୟକତା ନାହିଁ, ନାହିଁ ନର୍ମାଲ ୱାଟର। ପ୍ରଥମ ପ୍ରସେସଟା କ'ଣ କଲେ? ଆଗେ ଅଟାକୁ ଧୋଇଦେ ନା ଧାଇଦେବ? ଲାଇଭ ଚାଲିଛି ୟୁଟ୍ୟୁବ ଭିଡ଼ିଓ। ଆଚ୍ଛା, ସେଇଥିପାଇଁ କୁହାଲା ଯେ ତମେ ଟିକେ କିଛି କହିଦେ। ଆପଣ ଅଟା ପ୍ରଥମ କ'ଣ କଲେ ମ୍ୟାଡ଼ାମ? ମାନେ ଝାଡ଼ିଲେ ନା ଅଟା? କୋଉ ଅଟା? ନେବ ଭାତ ଅଟା ନା ଇଣ୍ଡିଆ ଅଟା? ଭାରତ କ'ଣ ଅଟା ନା କ'ଣ ଆଶୀର୍ବାଦ ଅଟା ନା ଇଏ ନର୍ମାଲ ଅଟା? ଖାଣ୍ଟି ଗହମ ଅଟା। ଆଉ ଅଟା କେମିତି ତିଆରି କରିବ? ଚାଉଳ ତିଆରି କରିବ ନା ଗହମ ଅଟା? ନା ଆମର ଘରେ ଘରେ ଅଟା। ଆପଣଙ୍କ ଗହମ ଅଟା ମାନେ ଯେ ନବୀନ ପଟ୍ଟନାୟକ ଲାଗି ଗହମ ନା ମୋଦି ଗହମର କିଏ ଗହମ? ହଁ, ସେ ଷ୍ଟପ୍ ଷ୍ଟପ୍ କରି କରିବ। ଟମାଟୋ ଏତିକି ଧୁଆ ହେଇଛି, ଆଳୁ ଏତିକି ପଡ଼ିବ। ହେଲା ଆମର ବଡ଼ ରୋଷେଇଆ ଯିଏକି କ୍ଷୀରି ବସିଛି। ବାବୁ କେତେ ସମୟ ଲାଗିବ କ୍ଷୀରି? ହାଏ ରୁଷିଆ କି କହୁଛୁ ଜାଣି ନାହିଁ। ଆଉ ଜଣେ ଆମର କ୍ଷୀରି ଖାଇବେନି ବୋଲି ମୁଁ ଲୁଚେଇ ଦେଲେଣି, ଘାଣ୍ଟି ଦେଲେଣି। ହେଇ ହେଇ ବାବା, ଇଏ କିଏ ବାବା? ଆଉ ହାଟି ଆଉ ଜଣେ ବଡ଼ ରୁଷିଆ କ'ଣ କରୁଛନ୍ତି ଦେଖିବା। ମଟର ଗୋଟେ ଦିଅନ୍ତି ତା ହାତରେ ଦେଖିବା। ଏ ମଟର ଆମ କରିଦିନ ତେବେ ରୁଟି ଆମ କରିବ ନା ପୁରୀ ଆମ କରିବ? ମାମା ମଟର ତରକାରୀ କରିବା, ପୁରୀ କରିବା, କେଟା ଆମ କରିବ ତମେ କୁହ ତ ଟିକେ, କେଟା ଆମ କରିବ? ଧନ ତୁମେ କୋଉଠା ଆମ କରିବ? ମଟର ହଉଛି ଆଗ ସିଟି ମାରିଦବା, ତାପରେ ହଉଛି କଣ କହିବା ବାବୁ କଣ ହେଇଛି ତମର? ତମର ପିଇବା ସୁଡ଼ା କୁହନ୍ତି, ମୁଁ ପଚାରିନି ତମର ପିଇବା ସୁଡ଼ା କେଟ ରଖିତ। ଏଇଟା ନାହିଁ ଖାଇବା ସୁଡ଼ା ଯୋଉ ତରକାର କରିବ, ମତେ ବି ଲାଗୁଛି ପେଟଟା ମୋତେ ଚିନ୍ତା ଦେଇଦେନି, ଖାଇନଥିଲା ଢେର ସମୟ। ଏ ବାବା ବାବା ଆଜ୍ଞା ବାବା, ତମେ ଏଠି କଣ କରୁଛ? ଟମାଟୋ ଟମାଟୋ କଣ କରୁଛ? ଟମାଟୋ ଧୁଆ ପୁଣି ସେଟା କଣ ଅଛ ବାବା? ସେଟା କଣ ସେଟା ଟମାଟୋ ବାବା? ଇଏ କିଏ ବାବା? ଇଏ କିଏ? ଇଏ କିଏ? ଇଏ କିଏ ବାବା? ଏ ବେବି, ଏଇ ଆମର ବେବି
ଏଇଆ ମୋର ବେବି। ରୁଷିଆ ତ ଚଟୁ କମ୍ ଧରିଲେ, ଶାଢ଼ୀ ତ ବେଶୀ ଧରିଲେ। ଏ ରୁଷିଆ ତ ଝାଡ଼ୁ ଧରିକି ତାଙ୍କର ଛିଡ଼ା ହେଇଛନ୍ତି। ଏ ଝାଡ଼ୁରେ କେଉଁ ରୋଷେଇ କରିବେ ମୁଁ ବୁଝିପାରୁନାହିଁ। ଇଏ ହେଲେ ତାଙ୍କର ହେଲ୍ପିଂ ପାଇଁ ଝାଡ଼ୁ ଧରିକି ବୁଲୁଛନ୍ତି। କହିଲେ ତ ବାପା ଯାଇଛନ୍ତି ଗୁଡ଼ା ହାତ ଧୋଇତେ, ଆସନ୍ତୁ ମାନେ ଏଇଠି ଆଇଲେ ଗୋଟେ କହିବ ଆସିତେ। ମୁଁ କହିଲି ମୁଁ ଆଈ ସାଙ୍ଗେ ସାଙ୍ଗେ ପଳେଇମି, ତମେ ଆସ ଟିକେ ବୁଲିତେ। ମୁଁ ନା ମୁଁ ଆସି ସୋମବାର ଆଡ଼କୁ ଆସି, ରବିବାର ସୋମବାର ଆଡ଼କୁ